କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆଗାମୀ ଅଧ୍ୟାୟ ଶୁଣିଥିଲୁ ଦସ୍ୟୁ ରତ୍ନାକର ବିଷୟରେ। ଦସ୍ୟୁ ରତ୍ନାକର କଣ କରିଥିଲା ନା ପ୍ରଭୁଙ୍କୁ ବାନ୍ଧି ଦେଇଥିଲା। ଆଜ୍ଞା, ବାନ୍ଧି ଦେଇ କଣ କରିଥିଲା? ବାନ୍ଧି ଦେଇକି ନିଜ ଘରକୁ ଆଜ୍ଞା ଯାଇଥିଲା। ସ୍ତ୍ରୀ, ବାପ, ଛୁଆ ପିଲା, ମା ସମସ୍ତଙ୍କ ଠାରୁ ଗୋଟେ ଉତ୍ତର ଥିଲା ଯେ ତମେ ତ ଆଜ୍ଞା ପାପ କରୁଛ, ତମ ପାପରେ ତମେ ଭାଗି ହବ, ତାହେଲେ ତମ ପାପରେ ଆମେ କାହିଁ ଭାଗି ହବୁ? ତମ ଦାୟିତ୍ୱ ହେଲା ଆମକୁ ଚଳେଇବା, ତମେ ଦାୟିତ୍ୱ ଚଳୁଛ, ତମ ପାପରେ ଆମେ ଭାଗିବ। ଆଜ୍ଞା, ସଂସାରରେ ଯିଏ ଜନ୍ମ ହୁଏ ସିଏ ପାପ କଲେ ତା ପିଠିରେ କେହି ପଡନ୍ତିନି ଆଜ୍ଞା, ପୁଣ୍ୟ କଲେ ସମସ୍ତେ ପାଖକୁ ଆସନ୍ତି। ପୁଣ୍ୟରେ ସାରା ସଂସାର ଯେପରି ଭଗବାନ କହିଛନ୍ତି, ପୁଣ୍ୟ ଯଦି କରିବ ତାହେଲେ ସାରା ସଂସାର ତମକୁ ଭଲ ପାଇବ। ଆଜ୍ଞା, ଯଦି ପାପ କରିବ ସଂସାର କଣ ହବ? ସଂସାର ତ ସବୁ ଲୋକ ତମକୁ ଘୃଣା କରିବେ। ଘୃଣା କଲେ କଣ ହବ ନା ଘୃଣା କାରଣରୁ ତମ ମନରେ ଗୋଟେ କଳିଯୁଗୀୟ ଭାବ ଆସିବ, ନକାରାତ୍ମକ ଭାବ। ତେଣୁ ହେ ବନ୍ଧୁଗଣ, ହେ ସଜ୍ଜନ ମାନେ, ଆପଣ ମାନେ ଏକଥା ସଦା ସର୍ବଦା ମନେ ରଖନ୍ତୁ ଏବଂ ନିଜର ଆଗାମୀ ପିଢିକୁ ମଧ୍ୟ ଶିଖାନ୍ତୁ ଯେ ସଂସାରରେ ଆଜ୍ଞା କେବେ ପାପ କରିବା ପାଇଁ ଚେଷ୍ଟା କରିବନି। ପାପଟା ଆଜ୍ଞା ବହୁତ ବଦ ଅଭ୍ୟାସ, ଖରାପ ଜିନିଷ। ତେଣୁ ବାଲ୍ମୀକି ଗଲା, ଭଗବାନଙ୍କ ପାଖକୁ ଗଲା, କହିଲା, ପ୍ରଭୁ ମୁଁ ଆପଣଙ୍କୁ ଆଜି ଚିହ୍ନି ପକେଇଛି ପ୍ରଭୁ। ଅଶ୍ରୁର ଲୋତକ ଧାର ବହି ଯାଉଥାଏ, କାନ୍ଦି ଯାଉଥାଏ, ମାଟିରେ ଗଢି ଯାଉଥାଏ ଛୁଆ ପିଲା ପରି। ଠିକ ସେହିପରି କୃପାନିଧି ଭଗବାନ ବିଷ୍ଣୁ ଦେଖିଲେ, ଆରେ ତୁ ପରା ମୋ ଭକ୍ତ, ମୁଁ ତତେ ବାର ମୋର ଭକ୍ତ କରିଛି, ତୋ ଭକ୍ତ ହେଲେ ତୁ ଗୋଟେ ଗାଈ ହେଲେ ମୁଁ ଅଛି ବାଛୁରୀ, ତତେ ସତ୍କର୍ମକୁ ଆଣିବି। ଭକ୍ତ ପଛରେ ସଦାବେଳେ ଭଗବାନ ଥାନ୍ତି ଆଜ୍ଞା, ଭକ୍ତ ପଛରେ ସଦାବେଳେ ଭଗବାନ ଥାନ୍ତି। ସୁଦାମାକୁ ଯେମିତି ରକ୍ଷା କଲେ ଭଗବାନ ଶ୍ରୀକୃଷ୍ଣ, ନରସିଂହକୁ ଯେମିତି ନରସିଂହ ଭଗବାନ ଯେମିତି ରକ୍ଷା କଲେ କାହାକୁ ନା ପ୍ରହ୍ଲାଦଙ୍କୁ, ତଥା ବାଲିର ସମସ୍ତ ପାପଙ୍କୁ କିଏ ବିନାଶ କଲେ ନା ବାମନ ଭଗବାନ, ଏବଂ ଶବରୀର ଏଇଟା କିଏ ଖାଇଥିଲେ ନା ଶ୍ରୀ ରାମଚନ୍ଦ୍ର ପ୍ରଭୁ। ଆଜ୍ଞା, ସେଇ ରାମାୟଣ ତ ମୁଖ୍ୟ ଅଧିନାୟକ ହଉଛନ୍ତି ବାଲ୍ମୀକି। ଭଗବାନ କହିଲେ ତୁ ସେ ପର୍ଯ୍ୟନ୍ତ ତପସ୍ୟା କର ଯେ ପର୍ଯ୍ୟନ୍ତ ମୁଁ ତୋ ପାଖକୁ ନ ଆସେ। ଈଶ୍ୱରକୁ ଆଜ୍ଞା ପାଇବା ପାଇଁ 88,000 ଋଷି ମାନେ କେତେ କେତେ ତପସ୍ୟା ଆଜ୍ଞା କରୁଛନ୍ତି। ଯେ ଭାବରେ ଠାକୁରଙ୍କୁ ଘରେ ଡାକିଲା ନା ଠାକୁର ତା ପାଖକୁ ଆପେ ଆପେ ପଳେଇ ଆସିବେ। ଭାବକୁ ନିକଟ ଅଭାବକୁ ଦୂର। ଆଜ୍ଞା, ସେଇଆ ହଉଛି କାରଣ। ଭଗବାନ ତାକୁ ତପସ୍ୟା କରେଇଲେ। ଆଜ୍ଞା, ସିଏ ତ ଗୋଟେ କଣ ଦର୍ଶୁ ଥିଲା, ଡାକୁଟିଏ ଥିଲା। ଆଜ୍ଞା, ତପସ୍ୟା କଲା, ପ୍ରଥମେ ମରା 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 ଗାଇଲା, ପ୍ରଥମେ ମରା ମରା ଗାଇଲା। କାରଣ ଧୀରେ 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 ରାମ ରାମ ଅଭ୍ୟାସ ହେଲା। ଆଜ୍ଞା, ରାମ ନାମ ଯିଏ ସଂସାରେ ଜପିଲେ, ଭବ ସମୁଦ୍ରରୁ ସୁଜନେ ତରିଲେ। ରାମ ନାମ ଯିଏ ସଂସାରେ ଜପିଲେ, ଭବ ସାଗରରୁ ସୁଜନେ ତରିଲେ। ଭକ୍ତ ବତ୍ସଳ ଦୀନ ବନ୍ଧୁ ସିନ୍ଧୁ, ଜୟ ଶ୍ରୀ ନାରାୟଣ ଗୋବିନ୍ଦ। ତଥା ଭଗବାନଙ୍କର ଏହି ପ୍ରକାର ଗୀତରୁ ଆମକୁ ଜଣା ପଇଲା ଯେ ଭଗବାନ କହିଛନ୍ତି ସଂସାରରେ ଆମେ ଯେକୌଣସି କର୍ମ ଆଜ୍ଞା କରିବୁ ପ୍ରଥମେ ବିଚାରିବୁ ସେଟା ପାପ କି ପୁଣ୍ୟ। ତେଣୁ ଆଜିକାର କାର୍ଯ୍ୟକ୍ରମରେ ଆମେ ଆଜ୍ଞା ଏଇଠି ରହୁଛୁ। ନମସ୍କାର। ଯଦି ଭିଡିଓଟି ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥାଏ ତେବେ ଭିଡିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବେ ଏବଂ ଭିଡିଓଟିକୁ ଯଥା ବିମାନରେ ଆପଣ ଲାଇକ୍ କରନ୍ତୁ ଆଜ୍ଞା, ଯେତେ ଲାଇକ୍ କରିବେ ସେତେ ଭଲ ଭିଡିଓ ଆସିବ। ଜୟ ଜଗନ୍ନାଥ।